Hello, good morning students. ଶୁଭ ସକାଳ। ଆଜିର ବିଷୟ ହେଲା ବିଜ୍ଞାନ, ଶ୍ରେଣୀ ଷଷ୍ଠ। ଆଜି ଆମେ ଆସ୍ରବଣ ପଦ୍ଧତି ମଧ୍ୟରେ କିପରି ଭାବରେ ଜଳରୁ ଭାସମାନ ପଦାର୍ଥ ଗୁଡ଼ିକୁ ପୃଥକ କରିବା, ତାହା ଜାଣିବା, ବୁଝିବା ଓ କହିବା। ସେଥିପାଇଁ ଆମମାନଙ୍କୁ ଏହି ପର୍ଯ୍ୟବେକ୍ଷଣରେ ଏହି ଗୋଟିଏ ବାଲ୍ଟି ପାଣି ଭର୍ତ୍ତି ହୋଇଥିବ, ତାପରେ ବାଇଗଣ, ଆଳୁ, ଶୋଳ, ଲେମ୍ବୁ, ଲଙ୍କା, ମରିଚ ଇତ୍ୟାଦି ବିଭିନ୍ନ ପଦାର୍ଥ ଗୁଡ଼ିକ ଆଣି ପରୀକ୍ଷା କରି ଦେଖିବା। ତେବେ ଆସ, ପରୀକ୍ଷା କରି ସମସ୍ତେ ଦେଖିବା। ବର୍ତ୍ତମାନ ପାଣି, ଶୋଳ, ଲେମ୍ବୁ, ଶୋଳ, ପ୍ଲାଷ୍ଟିକ୍, ଶୋଳ, ଟମାଟର, ବାଇଗଣ, ଆଳୁ ଇତ୍ୟାଦି ଦେବ। ତାପରେ ଦେଖିବୁ ଯେ କେଉଁ ଗୁଡ଼ିକ ଭାସୁଛି, କେଉଁ ଗୁଡ଼ିକ ପଡ଼ି ରହିଛି। ଏଥିରୁ ଆମେ ଦେଖିଲା ଯେ ଲେମ୍ବୁ, ଶୋଳ, ବାଇଗଣ ଇତ୍ୟାଦି ଭାସୁଛି ଓ ଏଥିରେ ଟମାଟୋ, ଆଳୁ, ଓଜନିଆ ପଦାର୍ଥ ଗୁଡ଼ିକ କୌଣସି ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ପଡ଼ି ରହିଛି। ପୁଣି ମିର୍ଚା ଓ ପାତଳ ବାଇଗଣ ଦିଆଗଲା। ପୁଣି ମିର୍ଚା ଓ ବାଇଗଣଟି ଆଉ ଲଙ୍କା ମରିଚଟି ଭାସିଲା। ଏଥିରୁ ଆମେ ଜାଣିଲା ଯେ ଭାସମାନ ପଦାର୍ଥ ଗୁଡ଼ିକୁ ପଡ଼ି। ପିଲାମାନେ ଏହା ବୁଝିସାରି ଘରେ ସମସ୍ତେ ପରୀକ୍ଷା କରି ଆସ୍ରବଣ ପଦ୍ଧତି ମାଧ୍ୟମରେ କିପରି ପୃଥକ କରାଯାଏ, ତାହା ଯାହା ଜାଣିବ ତାହା ଗୋଟିଏ ଖାତାରେ ଲେଖି ଆଣିବ। ଧନ୍ୟବାଦ। Thank you all of you.